ନମସ୍କାର ସାଙ୍ଗମାନେ, ଭଦ୍ରକ ଟୋକା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ପୋଟଳ ଆଳୁର ଗୋଟେ ନୂଆ ରେସିପି ଦେଶୀ ଷ୍ଟାଇଲରେ କରିକି ଦେଖେଇବୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ମଧ୍ୟରେ ମଧ୍ୟ ଆମ ଚ୍ୟାନେଲକୁ ସେୟାର କରନ୍ତୁ। ଆଜି ଦେଖନ୍ତୁ, ପୋଟଳ ଆଳୁର ଏକ ଦେଶୀ ଷ୍ଟାଇଲରେ, ଏକ ଘରୋଇ ତରିକାରେ ଆମେ ଗୋଟେ ପୋଟଳ ଆଳୁକୁ ରାନ୍ଧିବୁ, ଯାହାକି ଆପଣ ନିଜେ ଘରେ ବନେଇକି ମଧ୍ୟ ଖାଇପାରିବେ, ଯାହାକି ବହୁତ ଟେଷ୍ଟି। ଏବଂ ଘରେ ନର୍ମାଲ ପୋଟଳ ଆଳୁ ଆପଣଙ୍କର ମିଳିଯାଉଥିବ। ଏଇ ପୋଟଳ ଆଳୁକୁ ଆପଣ ଆଣି ଗୋଟେ ସୁନ୍ଦର ଭାବରେ ରେସିପି କରିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ କିଛି ପୋଟଳ ଆଳୁକୁ ନେବା ଏବଂ ତାକୁ ବଡ଼ ବଡ଼ ପିସ୍ କରିକି କାଟି ନେବା। ଆବଶ୍ୟକ ମସଲା ଯେଉଁ ବଟାଯିବ, ରସୁଣ, ଅଦା, ପିଆଜ, କଞ୍ଚା ଲଙ୍କାକୁ ପ୍ରଥମେ ଆମେ ଗ୍ରାଇଣ୍ଡରରେ ବାଟି ରଖିନେବା। କଢ଼େଇକୁ ଗ୍ୟାସ୍ ଉପରେ ବସେଇବା। କଢ଼େଇଟି ଗରମ ହୋଇସାରିଲା ପରେ କିଛି ତେଲ ଆଡ଼୍ କରିବା। କଟାଯାଇଥିବା ପୋଟଳକୁ ସେଇ ତେଲରେ ପକାଇ ଆମେ କିଛି ସମୟ ଭାଜିବା। ପୋଟଳର କଲର୍ ପାଇଁ 1 ଚାମଚ ହଳଦୀ ଗୁଣ୍ଡକୁ ମଧ୍ୟ ଆମେ ଆଡ଼୍ କରି ତାକୁ ଘାଣ୍ଟିବା କିଛି ସମୟ, ଯାହାକି ପୋଟଳର କଲର୍ ବହୁତ ବଢ଼ିଆ ଏବଂ ସୁନ୍ଦର ଲାଗିବ। ପୋଟଳଟିକୁ କିଛି ସମୟ ଏପଟ ସେପଟ କରିକି ଭାଜିବା। ଏବେ ପୋଟଳଟି ଆମର ଭଜା ସରିଯାଇଛି। ପୁଣି କଢ଼େଇରେ କିଛି ତେଲ ନେବା। କଟାଯାଇଥିବା ଆଳୁକୁ ପକାଇ କିଛି ସମୟ ତାକୁ ଭାଜିବା। ପୋଟଳକୁ ଯେଉଁଭଳି ଷ୍ଟାଇଲରେ ଆମେ ଭାଜିଛ, ଆଳୁକୁ ସେଇଭଳି ଷ୍ଟାଇଲରେ ଭାଜିବା। ହଳଦୀ ଗୁଣ୍ଡ କିଛି କଲର୍ ପାଇଁ ଆଡ଼୍ କରିଦେବା, ଯାହାକି ବହୁତ ସୁନ୍ଦର ଲାଗିବ। ଏବେ ଆଳୁଟି ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଆଳୁକୁ ଆମର ପୋଟଳ ସହିତ କାଢ଼ି ନେବା। ପୁଣି ଆମେ କଢ଼େଇରେ ଅଳ୍ପ ପରିମାଣରେ ତେଲ ନେବା। 1 ଚାମଚ ଚିନିକୁ ପକାଇ କିଛି ସମୟ ତାତିବା ପାଇଁ ତାକୁ ଛାଡ଼ିଦେବା। ଏବେ ଆମେ କଢ଼େଇରେ ଗୋଟା ମସଲା ନେବା। ଗୋଟା ମସଲାକୁ ପକାଇ କିଛି ସମୟ ଭାଜିଦେବା। ତାପରେ ଆମେ କଟା ଯାଇଥିବା ପିଆଜକୁ ପକାଇ ଏପଟ ସେପଟ କରି କିଛି ସମୟ ଭାଜିବା। ପିଆଜଟିକୁ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜଟି ଆମର ନାଲି ହୋଇ ଆସିଛି। ଏବେ ପିଆଜଟି ଆମର ଭଲ ଭାବରେ ଭଜା ହୋଇସାରିଛି। ଏବେ ବଟା ଯାଇଥିବା ଅଦା ରସୁଣ ପେଷ୍ଟକୁ ସେଇ ଭଜା ପିଆଜ ସହିତ ମିଶାଇ ଆମେ ଭାଜି ନେବା। କିଛି ସମୟ ଏପଟ ସେପଟ କରି ସେଇ ମସଲାକୁ ପୁରା ପିଆଜ ସହିତ ମିଶିବା ପାଇଁ ଛାଡ଼ିଦେବା। ତାପରେ ଆମର କିଛି କରି ପାଉଡ଼ରକୁ ଆଡ଼୍ କରିନେବା, କିଛି ଲଙ୍କା ଗୁଣ୍ଡ। ଆପଣ ମଧ୍ୟ କଲର୍ ପାଇଁ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ବି ୟୁଜ୍ କରିପାରନ୍ତି। କିଛି ପାଣି ଦେଇ ତାକୁ ଭଲ ଭାବରେ ମସଲାକୁ 2-3 ମିନିଟ୍ କଷିବା ପାଇଁ ଛାଡ଼ିଦେବା। ଏବେ ଆମର ମସଲାଟି କିଛି ସମୟ କଷିବା ପରେ କିଛି କସ୍ତୁରୀ ମେଥିକି ସେଥିରେ ଆଡ଼୍ କରିନେବା। ତାକୁ ଭଲ ଭାବରେ ମିକ୍ସ ବି କରିନେବା ମସଲା ସହିତ। ଏବେ ଆମର କଟା ଯାଇଥିବା ବିଲାତିକୁ ମଧ୍ୟ ସେଇ ମସଲା ସହିତ ପକାଇ କିଛି ସମୟ ମିକ୍ସ କରିବା ପାଇଁ ଛାଡ଼ିଦେବା। ମସଲାଟି ଭଲ ଭାବରେ ମିକ୍ସ ହୋଇସାରିବା ପରେ କିଛି ପାଣି ବି ଆଡ଼୍ କରିନେବେ ସେଥିରେ ମସଲାଟି, ଯାହାଦ୍ୱାରା ଭଲ ଭାବରେ ମିକ୍ସ ହେଇଯିବ। ଏବେ ଆମର ମସଲାଟି ପୁରା ପ୍ରସ୍ତୁତ ସରିଛି। ଏବେ ଆମର ଭଜା ଯାଇଥିବା ଆଳୁ ପୋଟଳକୁ ସେଇ ମସଲା ସହିତ ପକାଇ ଭଲ ଭାବରେ କଷି ନେବା। କିଛି ସମୟ ତାକୁ ମାନେ ଭଲ ଭାବରେ କଷି ସାରିବା ପରେ ଅଳ୍ପ ପାଣି ଦେଇ, ବେଶୀ ପାଣି ଦେବେନି, ଅଳ୍ପ ପାଣି ଆଡ଼୍ କରି ମସଲାକୁ ଭଲ ଭାବରେ ପୋଟଳ ଆଳୁ ସହିତ ମିକ୍ସ କରିନେବା। 10ରୁ 12 ମିନିଟ୍ ପୋଟଳ ଆଳୁ ତରକାରୀଟିକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ପୋଟଳ ଆଳୁ ସହିତ ଆମର ମସଲାଟି ଭଲ ଭାବରେ ମିକ୍ସ ହୋଇଯିବ। କିଛି ସମୟ ଛାଡ଼ିଲା ପରେ ଏବେ ଆମର ତରକାରୀଟି ପୁରା ପ୍ରସ୍ତୁତ ହୋଇସାରିଛି, ଯାହାକି ତରକାରୀର କଲର୍ ମଧ୍ୟ ବହୁତ ଭଲ ଆସିଛି ଏବଂ ବହୁତ ସୁନ୍ଦର ବି ଲାଗୁଛି ତରକାରୀଟି। ଏବେ ଆମର କିଛି ଧନିଆ ପତ୍ରକୁ ସେଇ ତରକାରୀ ଉପରେ ପକାଇ ଦେବା। ଆବଶ୍ୟକ ପରିମାଣରେ ଗରମ ମସଲା ବି ଆପଣ ନେଇପାରନ୍ତି, ଯାହାକି ତରକାରୀର ଟେଷ୍ଟ ବି ଆହୁରି ବହୁତ ଭଲ ଆସିବ। କିଛି ସମୟ ତାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ଛାଡ଼ିଦେଲା ପରେ ଗରମ ମସଲା ଆଉ ଧନିଆ ପତ୍ର ତରକାରୀ ସହିତ ସମ୍ପୂର୍ଣ୍ଣ ଭାବରେ ମିଶିଯିବ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ଆଉ ସ୍ୱାଦ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ତରକାରୀଟି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି, ଯାହାକି ଆପଣମାନଙ୍କ ଆଗରେ ଆଜି ଆମେ କରିକି ଦେଖେଇଛୁ ଗୋଟେ ପୋଟଳ ଆଳୁର ନୂଆ ସୁନ୍ଦର ଭାବରେ। ତରକାରୀଟେ, ଯାହାକି ଆପଣ ନିଜେ ମଧ୍ୟ ଘରେ ବନେଇକି ଏଇଭଳି ପୋଟଳ ଆଳୁ ତରକାରୀକୁ ଖାଇପାରିବେ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ଖୁଆଇ ପାରିବେ। ଆଜି ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ଆମକୁ ଜଣାଇବେ। ରହିଲି, ଜୟ ଜଗନ୍ନାଥ।